ଗୋଟିଏ ଦୃଶ୍ୟକୁ ଦେଖନ୍ତି, ନୀଳଚକ୍ରରେ ପତାକା ଲାଗି ଉଲାଗିର ଦର୍ଶନ। କାହିଁକି ନା ପତାକା ଲାଗି ଦର୍ଶନ କଲେ ମଣିଷର ସମସ୍ତ ଜନ୍ମ ଜନ୍ମାନ୍ତର ଜ୍ଞାତର ପାପ, ଅଜ୍ଞାତର ପାପ, ସବୁ ପାପ ନଷ୍ଟ ହୋଇଥାଏ, ସବୁ ପାପ ବିନାଶ ହୋଇ ତାଙ୍କର ଇଚ୍ଛା ପ୍ରକାଶ କରିଥାନ୍ତି। ଇଏ ଏକ ଅପୂର୍ବ ଭାବ ସୃଷ୍ଟି କରେ ମନ ଭିତରେ, ହୃଦୟ ଭିତରେ ଏକ ଅପୂର୍ବ ଭାବ। ଏ ଭାବନା ଆଧ୍ୟାତ୍ମିକତା ଭାବ ଜାଗରଣ କରିଥାଏ। ତେଣୁ ଆଜି ଦେଖୁଛନ୍ତି, ଏ ସମସ୍ତ ଆଧ୍ୟାତ୍ମିକତା ଭାବ ଜାଗରଣ ପାଇଁ ସମସ୍ତେ ଆଜି ସେ ନୀଳଚକ୍ରକୁ ଚାହିଁ ରହିଛନ୍ତି। ଦେଖୁଛନ୍ତି, 2 ଜଣ ଚୁନରା ସେବକ ସେ ବର୍ତ୍ତମାନ ରହିଛନ୍ତି ଅଁଳା ବେଢ଼ାର ତଳେ। ଏ ଅଁଳା ବେଢ଼ାର ତଳେ କାହିଁ ରହିଛନ୍ତି? ତାଙ୍କର କାର୍ଯ୍ୟ ସାରିବେ, ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ, ଏ ପ୍ରକାର ଚିନ୍ତାଧାରାରେ ସେମାନେ ତାଙ୍କର ଆଲୋଚନାରତ ରହିଛନ୍ତି। ଆଉ ଜଣେ ଚୁନରା ସେବକ ବର୍ତ୍ତମାନ ଯାଇ ଦଧିନଉତି ଉପରେ ଠିଆ ହୋଇଛନ୍ତି। ଏ ପତାକା ଦେଖୁଛନ୍ତି, ଯେଉଁ ପତାକା ସମୂହ ପତାକା, ଏ ପତାକା ନୂତନ ପତାକା ଯେଉଁ ରହିଛି, ଆଜିର ପତାକାକୁ ସେ ସବୁ ବାନ୍ଧିବେ, ଗଣ୍ଠି କରିବେ, ଅର ଦ୍ୱାରା ଲମ୍ବେଇ ଦେବେ। ଏ ବର୍ତ୍ତମାନ ସେ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ ଜଣେ ଏ ପ୍ରକାର ସମ୍ଭାବନା ଭିତରେ ସମସ୍ତେ ଏକ ପରିବେଶ, ଏକ ଆଧ୍ୟାତ୍ମିକତା ଭାବ, ପ୍ରସନ୍ନତା ମନୋଭାବ ସୃଷ୍ଟି କରୁଛି। ତେଣୁ ଆଜି ସମସ୍ତେ ଆଜି ଆନନ୍ଦିତ ମନରେ ମହାଭକ୍ତଙ୍କ ଠାରୁ ଆରମ୍ଭ କରି ସେବକ ପର୍ଯ୍ୟନ୍ତ ଆଜି ସମସ୍ତେ ସେଇ ମହାପ୍ରଭୁଙ୍କ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା। ଏ ଲୀଳା ହେଉଛି ଏକ ଅପୂର୍ବ ଲୀଳା, ଯେଉଁ ଲୀଳାର ଦର୍ଶନ ଅନେକ ସେବା ରହିଛି। ମହାପ୍ରଭୁଙ୍କର ଅନେକ ସେବା ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତ୍ର ପହଡ଼ ପର୍ଯ୍ୟନ୍ତ ତନ୍ମଧ୍ୟରେ ଅନେକ ସେବା, ବିବିଧ ପ୍ରକାର ସେବା, ଅବକାଶ ସେବା, ମଙ୍ଗଳ ଆଳତୀ ସେବା, ଧୂପ ସେବା, ସକାଳ ଧୂପ ସେବା, ମଧ୍ୟାହ୍ନ ଧୂପ ସେବା, ସନ୍ଧ୍ୟା ଧୂପ ସେବା, ଏ ବିଭିନ୍ନ ପ୍ରକାର ଚନ୍ଦନ ଲାଗି ଠାରୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ, ବଡ଼ ସିଂହାର ବେଶ ପର୍ଯ୍ୟନ୍ତ, ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ଥାଏ ଶ୍ରୀମନ୍ଦିରରେ। କିନ୍ତୁ ଇଏ ଗୋଟିଏ ନୀତି ମହାପ୍ରଭୁଙ୍କର ହେଉଛି ଅପରାହ୍ନରେ ଯାହା କରିଥାନ୍ତି ମହାପ୍ରଭୁ, ଭକ୍ତମାନେ ତାକୁ ଉପଭୋଗ କରିଥାନ୍ତି। ଇଏ ଯେତିକି ଉପଭୋଗ୍ୟ, ସେତିକି ଆନନ୍ଦ ପ୍ରଦାୟକ, ସେତିକି ଆଧ୍ୟାତ୍ମିକତାର ଜାଗରଣ ସୃଷ୍ଟି କରେ, ମନ ଭିତରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରେ। ଏସବୁ ଦେଖୁଛନ୍ତି, ଯୋଉ ପ୍ରକାର ଏ ପ୍ରକାର ଲୀଳା ଭିତରେ ସମସ୍ତେ ଆଜି ହଜି ଯାଇଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ କରିବା ପାଇଁ, ଚକ୍ର ନାରାୟଣଙ୍କର ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସାକ୍ଷାତ ଚକ୍ର ନାରାୟଣ ସ୍ୱରୂପରେ। ଆଜି ଦେଖୁଛନ୍ତି କିଭଳି ଭାବରେ ଏ ସେବକମାନେ ତାଙ୍କର ନିର୍ଭୀକ ଭାବରେ ତାଙ୍କର ସେବାକୁ କରିବା ପାଇଁ, ସେବା ସମ୍ପାଦିତ କରିବା ପାଇଁ ଯାଇଛନ୍ତି। ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଚୁନରା ସେବକ। ସେ ଅଗ୍ନିରେ, ଅଗ୍ନି ତତ୍ତ୍ୱରେ ମହାପ୍ରଭୁ ବର୍ତ୍ତମାନ ଲୀଳା ପ୍ରକଟିତ କରୁଛନ୍ତି। ମହାପ୍ରଭୁ ଅଗ୍ନି ତତ୍ତ୍ୱରେ ରୁହନ୍ତି, ମହାପ୍ରଭୁ ବାୟୁ ତତ୍ତ୍ୱରେ ରୁହନ୍ତି, ପୃଥିବୀ ତତ୍ତ୍ୱରେ ରୁହନ୍ତି, ଆକାଶ ତତ୍ତ୍ୱରେ ରୁହନ୍ତି, ମାଟି ତତ୍ତ୍ୱରେ ରୁହନ୍ତି, ପୃଥିବୀ ତତ୍ତ୍ୱରେ ରୁହନ୍ତି। ସବୁ ତତ୍ତ୍ୱରେ ମହାପ୍ରଭୁ ସବୁ ତତ୍ତ୍ୱରେ ରହି ଲୀଳା କରୁଛନ୍ତି। ଆଜି ଅଗ୍ନିର ଶିଖାକୁ ଦେଖୁଛନ୍ତି, କିଭଳି ଭାବରେ ସେ ଅଗ୍ନିର ଶିଖାକୁ ଭକ୍ତମାନେ ଦେଖି ଆନନ୍ଦିତ ହେଉଛନ୍ତି। ଯେଉଁ ଅଗ୍ନିର ଶିଖାକୁ ଦେବାଦେବୀ ମାନେ ମଧ୍ୟ ଚାହିଁ ରହିଥାନ୍ତି, ଟିକେ ଆକାଶରୁ ସେ ନୀଳଚକ୍ର ପାଖରୁ ବା ଦଧିନଉତିରୁ ବା ଅଁଳା ବେଢ଼ାରୁ ବା କୁମୁଦ ହନୁମାନଙ୍କ ନିକଟରୁ ପ୍ରଦୀପ ଟିକେ ଆସୁ ପ୍ରଜ୍ୱଳିତ ହୋଇ। ଆଜି ସମସ୍ତେ ଦେଖୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଅନୁଭବ କରୁଛନ୍ତି। ଏ ପ୍ରକାର ଭାବନା ଭିତରେ, ଏ ପ୍ରକାର ଚେତନା ଭିତରେ ଆଜି ସମସ୍ତେ ହଜି ଯାଇଛନ୍ତି। ଜଗନ୍ନାଥଙ୍କର ଭାବନା ଭିତରେ ଆଜି ସମସ୍ତେ ରହିଛନ୍ତି। କାରଣ ଯାହାକୁ ଦେଖିବେ, ଏ ଦୃଶ୍ୟ ଦେଖିଲା ବେଳେ ସେ ସେଇ ଜଗନ୍ନାଥଙ୍କ ଭାବନା ଭିତରେ ନିଜକୁ ହଜେଇ ଦେଇଥାଏ। ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କର କ୍ଷେତ୍ର ପରିକ୍ରମା କରିବା, ଏ ସମସ୍ତ ଲୀଳାକୁ ଯେତେବେଳେ ଆପଣ ଆସୁଛନ୍ତି, କ୍ଷେତ୍ରକୁ ଆସିବେ, କ୍ଷେତ୍ର ପରିକ୍ରମା କରିବେ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯେଉଁ ପୁଣ୍ୟ ଫଳ ମିଳିଥାଏ, ଯଦି ଜଗନ୍ନାଥଙ୍କର ଥରୁଟିଏ ଏ ପତାକା ଲାଗିର ଦୃଶ୍ୟ ଦର୍ଶନ କରିଛନ୍ତି ବା ଉଲାଗିର ଦର୍ଶନ କରିଛନ୍ତି, ନିଶ୍ଚିତ ରୂପେ ପୁଣ୍ୟ ଅର୍ଜନ କରିବେ। ଏଥିରେ ନିଃସନ୍ଦେହ, ସନ୍ଦେହ କରିବାର ନାହିଁ। ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଜୟ ଜଗନ୍ନାଥ ସ୍ୱାମୀ କହି ଭକ୍ତମାନେ କରୁଛନ୍ତି। ଭକ୍ତମାନେ ଜୟ ଜୟକାର କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ। ମାନେ ଆଜି ଜୟ ଜଗନ୍ନାଥ ବୋଲି ସ୍ମରଣ କରୁଛନ୍ତି। କିଏ ଉଚ୍ଚାରଣ କରୁଛି, କିଏ ଯେଉଁ କ୍ଷେତ୍ରକୁ ଯିବେ, ଯେଉଁ ସ୍ଥାନକୁ ଯିବେ। ଦେଖୁଛନ୍ତି, ଆଜି ସେଇ ଅକ୍ଷୟ ଦଣ୍ଡକୁ ଖୋଲିଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲି ଚୁନରା ସେବକ ରହିଛନ୍ତି। ମହାପ୍ରଭୁଙ୍କର ସେବାକୁ ଆଜି ସମର୍ପିତ କରିବା ପାଇଁ ଯାଇଛନ୍ତି। ଆଜି ହେଉଛି, ଦେଖୁଛନ୍ତି, ଆଜି ପବିତ୍ର ସୋମବାର। ଏ ସୋମବାରରେ ମହାପ୍ରଭୁ କେଉଁ ରଙ୍ଗ ଧାରଣ କରିବେ ମହାପ୍ରଭୁ ଜାଣିଛନ୍ତି। ମହାପ୍ରଭୁଙ୍କର କେଉଁ ପତାକା, କେଉଁ ରଙ୍ଗର ପତାକା ଏ ବନ୍ଧା ହେବ ମହାପ୍ରଭୁ ବିଚାର କରିଥିବେ। ଆଜି ଯେତେବେଳେ ଚୁନରା ସେବକ ସେ ସବୁ ମଇଲମ କରୁଛନ୍ତି, ଦେଖୁଛନ୍ତି, ଉଲାଗି କରୁଛନ୍ତି, ପତିତ ପାବନ ମୁଖ୍ୟ ଯେଉଁ ଅକ୍ଷୟ ଦଣ୍ଡଟିକୁ କାଢ଼ି ଦେଇଛନ୍ତି, ଏ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ଯେତେବେଳେ ମହାପ୍ରଭୁଙ୍କର ଏ ପତାକା ଲାଗିର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ନୀଳଚକ୍ରରେ କୌଣସି ପତାକା, ମାନେ ନୀଳଚକ୍ର ଅକ୍ଷୟ ଦଣ୍ଡରେ ପତାକା ନାହିଁ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ପତାକାକୁ ଚୁନରା ସେବକ କିଭଳି ଭାବରେ କାଢୁଛନ୍ତି। ସୁନ୍ଦର ଭାବରେ ସେ ତାଙ୍କର ଏଇ ଯେଉଁ ପତାକା ଲାଗି କରୁଛନ୍ତି, ଆଉ ତାଙ୍କର ଯେଉଁ ପ୍ରକାର ଯେଉଁ କୌଶଳରେ ସେ କରୁଛନ୍ତି, ଏ କୌଶଳ ତାଙ୍କର ଏଇ ଯେଉଁ ପରମ୍ପରା ରହିଛି, ତାଙ୍କର କୌଳିକ ବୃତ୍ତି। ଆଜି ଆହା ଅପୂର୍ବ ଉଠିଲା, ଦେଖନ୍ତୁ, ହରିବୋଲ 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 ହୁଳହୁଳି ପଡୁଛି, ପ୍ରକମ୍ପିତ ହେଉଛି ଏ ପାଟ ଅଗଣା, କୀର୍ତ୍ତନ ଚକଡ଼ା, ମନ୍ଦିର ଚତୁଃପାର୍ଶ୍ୱ ସମସ୍ତ ଭକ୍ତମାନେ। ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଛନ୍ତି, ନିର୍ଦ୍ଦେଶ ଦେଇଥିଲେ। ଚକ୍ର ନାରାୟଣ ଆଜି ମସ୍ତକରେ ଧାରଣ କରିଛନ୍ତି ଲାଲି ରଙ୍ଗର ପତାକା। ଆଜି ଯେଭଳି ଭାବରେ ସମସ୍ତଙ୍କୁ ବିମୋହିତ କରୁଛନ୍ତି, ମୋହିତ କରୁଛନ୍ତି, ଆଜି ସେଇ ମୋହିତ ବାନା ହେଉଛି ଗର୍ଭନାଶନ ବାନା, ଗର୍ଭଗୁଞ୍ଜନ ବାନା, ଏ ପତିତ ପାବନ ବାନା। ଅନେକ ନାମରେ ମହାପ୍ରଭୁଙ୍କ ଏଇ ପତିତ ପାବନକୁ ବାନାକୁ ଦର୍ଶନ କରିଦେଲେ ମସ୍ତକ ଆପେ ଆପେ ନଇଁ ଯାଏ ଜଗନ୍ନାଥଙ୍କ ପାଖରେ। କାରଣ ଜଗନ୍ନାଥଙ୍କ ସ୍ୱରୂପରେ ସମସ୍ତେ ଦେଖିଛନ୍ତି, ଜଗନ୍ନାଥଙ୍କର ଭାବନା ଭିତରେ ସମସ୍ତେ ରଖିଛନ୍ତି। ଏ ସାଧାରଣ ପତାକା ନୁହେଁ, ଏ ଅସାଧାରଣ ପତାକା। ଏ ସାଧାରଣ ପତାକା ନୁହେଁ, ଏ ଅସାଧାରଣ ପତାକା। ମହିମାଙ୍କର ଅନେକ, ମାହାତ୍ମ୍ୟ ଅନେକ। ଯେଉଁ ପତିତ ପାବନ ବାନାର ମହିମା ଗାଇବାକୁ ଗଲେ, ଯେଉଁ ପତିତ ପାବନ ବାନାର ମାହାତ୍ମ୍ୟ ଗାଇବାକୁ ଗଲେ ରାତି ସରିଯିବ ପଛେ ସରିଯିବନି। ଏ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପ୍ରକାର ଦୃଶ୍ୟ। ଚୁନରା ସେବକ ବର୍ତ୍ତମାନ ତାଙ୍କର କାର୍ଯ୍ୟ, ଆଜି ପାଇଁ ପତାକା ଲାଗିର କାର୍ଯ୍ୟ ଶେଷ କରିଛନ୍ତି। ଆଜି ପାଇଁ ପତାକା